ଜୀବନରେ ଏକ ସିଦ୍ଧାନ୍ତ ସବୁବେଳେ ମନେ ରଖିବେ। ସାଙ୍ଗ ସମସ୍ତଙ୍କୁ କରିବେ, କିନ୍ତୁ ଭରସା ନିଜ ଉପରେ କରିବେ। ନିଜ ରାସ୍ତା ସବୁବେଳେ ନିଜେ ବାଛିବେ, କାହିଁକି ନା ନିଜଠୁ ବେଟର ତୁମକୁ କେହି ବୁଝିପାରିବେ ନାହିଁ। କେବେ କାହାର ସାହାଯ୍ୟର ଆଶା କରିବେ ନାହିଁ, କାହିଁକି ନା ସେହି ଆଶା ହିଁ ଆପଣଙ୍କୁ ଦୁଃଖ ଦେବ। ଦୁନିଆ ସବୁବେଳେ ଉଦୟ ହେଉଥିବା ସୂର୍ଯ୍ୟକୁ ନମସ୍କାର କରେ, ତୁମର ମେହନତ ଏବଂ ତୁମର ସଂଘର୍ଷକୁ ଅଣଦେଖା କରେ। ସେଥିପାଇଁ ଯେବେ କେହି ତୁମକୁ ଅଣଦେଖା କରେ ତ ଏହି କଥା ମନେ ରଖିବେ କି ଦୁନିଆ ସବୁ ସେହି ଜିନିଷକୁ ଅଣଦେଖା କରେ ଯେ ତା'ର ମର୍ଯ୍ୟାଦାରୁ ବାହାରେ। କେହି ଜଣେ ଭଲ କହିଛନ୍ତି କି ଜୀଇବାର ଏହି ଶୈଳୀ ରଖ ଯେ ତୁମକୁ ବୁଝି ନପାରେ ତାକୁ ଅଣଦେଖା କର, କାହିଁକି ନା ଆପଣଙ୍କ ପାଖରେ ସମୟ ବହୁତ ସୀମିତ ଅଛି। ତାକୁ ବେକାର ଲୋକଙ୍କଠାରେ ବର୍ବାଦ ନ କର। ଆଜିଠୁ ନିଜ ସ୍ୱପ୍ନ ପାଇଁ ଜୀଇବା ଆରମ୍ଭ କର। ହଜାଇଥାଏ ଯେ ସମୟକୁ ସେ ଜୀବନଭର ଅଫସୋସ କରେ, କାହିଁକି ନା ପାଷ୍ଟ ଟାଇମ୍ କେବେ ଫେରିକି ଆସେ ନାହିଁ। ଦୁନିଆର ଖାତିର କରିବା ବନ୍ଦ କରିଦିଅ, କାହିଁକି ନା ଯାହା ପାଖରେ କିଛି ନଥାଏ ଦୁନିଆ ତା ଉପରେ ହସିଥାଏ, ଆଉ ଯାହା ପାଖରେ ସବୁ ଥାଏ ଏହି ଦୁନିଆ ତାକୁ ଜଳିଥାଏ। ଏହା ଜୀବନର ତିକ୍ତ ସତ୍ୟ ଅଟେ। ନା ଲୋକଙ୍କୁ ନିୟମ ପସନ୍ଦ, ନା ଲୋକଙ୍କୁ ପ୍ରତିଶ୍ରୁତି ପସନ୍ଦ। ଲୋକଙ୍କୁ ଖାଲି ସୁବିଧା ପସନ୍ଦ ଲାଗେ। ଦରକାରଠୁ ବେଶୀ ସମୟ ଆଉ ଇଜ୍ଜତ ଲୋକଙ୍କୁ ଦେବ ତ ଆପଣଙ୍କୁ ନୀଚ ବୁଝିବେ। ସେଥିପାଇଁ କେବେ କାହା କଥାରେ ଆସି ସାହସ ହାରିବେ ନାହିଁ, କାହିଁକି ନା ସାହସ ସମାପ୍ତ ହୋଇଗଲେ ହାରିବା ଆରମ୍ଭ ହୋଇଯାଏ। ପଡ଼ିଆରେ ହାରିଥିବା ବ୍ୟକ୍ତି ଆଉ କେବେ ଜିତିପାରିବ, କିନ୍ତୁ ମନରୁ ହାରିଯାଇଥିବା ବ୍ୟକ୍ତି କେବେ ଜିତିପାରେ ନାହିଁ। ଆପଣଙ୍କ ଆତ୍ମବିଶ୍ୱାସ ହିଁ ଆପଣଙ୍କ ସବୁଠୁ ବଡ଼ ଧନ। ଜୀବନରେ କେବେ ଖରାପ ସମୟ ଆସେ ତ ସବୁବେଳେ ନିଜକୁ ଏହା ମନେ ପକାଇବେ କି ସମୟରେ ଫସିଛି, କିନ୍ତୁ ସମସ୍ୟାରେ ନୁହେଁ। ପରିସ୍ଥିତିଠୁ ହାରିଯିବି, ମୁଁ ସେ ମଣିଷ ନୁହେଁ। ଜୀବନର ଉଷ୍ମତା ଯେତେ ତେଜ ହେଉ କେବେ ହତାଶ ହେବେ ନାହିଁ, କାହିଁକି ନା ଖରା ଯେତେ ତେଜ ହେଲେ ମଧ୍ୟ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଯଦି ଝଡ଼ ବେଶୀ ହେଲେ ନୌକାକୁ ବୁଡ଼ାଇ ଦିଏ, ଆଉ ଅହଙ୍କାର ବଡ଼ ବିଖ୍ୟାତ ଲୋକଙ୍କୁ ଯେମିତି ଲୁହାକୁ କଲଙ୍କି ନଷ୍ଟ କରିଦିଏ, ଠିକ୍ ସେମିତି କୌଣସି ବ୍ୟକ୍ତିକୁ ତା'ର ଘମଣ୍ଡ ଆଉ ଅହଙ୍କାର ନଷ୍ଟ କରିଦିଏ। ଅଧମୁଖୀ ହେବେ ନାହିଁ କେବେ ଜୀବନରେ। କୌଣସି ସମୟରେ ତୁମର ବି ନାମ ହୋଇପାରେ। ଯଦି ମନରେ ଅଛି ନିଆଁ ଆଉ ସାହସ ଯଦି ଉଚ୍ଚରେ, ତ ଖବରକାଗଜ ବି କାଲି ବି କଲାମ ବନିପାରେ। ଏହି ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ଏମିତି କୌଣସି ପଥ ନାହିଁ ଯେଉଁ ପର୍ଯ୍ୟନ୍ତ ରାସ୍ତା ନାହିଁ। ଯଦି ଆପଣ ଗୋଟିଏ ଥର ଦୃଢ଼ ପ୍ରତିଜ୍ଞା ନିଅନ୍ତି କି ନିଜକୁ ଜିତିବାକୁ ପଡ଼ିବ ହିଁ ପଡ଼ିବ, ତ ଆପଣଙ୍କୁ କେହି ଅଟକାଇ ପାରିବେ ନାହିଁ। ତାହା ଅଲିମ୍ପିକ ଦୌଡ଼ ହେଉ କି ଜୀବନର ଦୌଡ଼। ଜୀବନରେ ଯଦି ହାରିବାକୁ ଡର ଲାଗୁଛି ତ କେବେ ଜିତିବାର ଆଶା ରଖିବେ ନାହିଁ, କାହିଁକି ନା ସଫଳତା ପାଇବାକୁ ହେଲେ ପରିଶ୍ରମ ଆଉ ଆବେଗ ବହୁତ ଜରୁରୀ। ଯଦି ତୁମେ ତୁମର ଲକ୍ଷ୍ୟକୁ ପ୍ରେମ କର, ତାର ପ୍ରତି ପାଗଳ ହୋଇଯାଅ, ତ ତୁମେ କିଛି ବି କରିପାରିବ। ଏହି ଦୁନିଆରେ କିଛି ଲୋକଙ୍କ ଏହି ଅଡ଼ୁଆ ଅଛି କି ସେମାନେ ନିଜ ଲକ୍ଷ୍ୟ ବିଷୟରେ କଥା ତ ବଡ଼ ବଡ଼ କରିବେ, କିନ୍ତୁ କାମ କିଛି ନାହିଁ। ଖରାପ ସମୟ କାହାର ଆସିନଥାଏ, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ତା'ର ରାସ୍ତା ବନାଇଥାଏ, ଆଉ କମଜୋର ବ୍ୟକ୍ତି ଏକ ବାହାନା ବନାଇଥାଏ। ଭଲ ଖାଇବା ତ ସମସ୍ତେ ଚାହିଁବେ, କିନ୍ତୁ ଚାଷ କରିବା କେହି ଚାହାନ୍ତି ନାହିଁ। ଠିକ୍ ସେହିପରି ଭଲ ଜୀବନ ତ ସମସ୍ତଙ୍କୁ ଦରକାର, କିନ୍ତୁ ତା ଲାଗି କେହି ପରିଶ୍ରମ କରିବାକୁ ଚାହାନ୍ତି ନାହିଁ। କ'ଣ ଆପଣ ବି ସେ ଲୋକଙ୍କ ମଧ୍ୟରୁ ଗୋଟିଏ? ଯଦି ନୁହଁ ତ ଆଜିଠାରୁ ଲୋକଙ୍କ ଚିନ୍ତା ଛାଡ଼ି ନିଜର କାମରେ ଲାଗି ପଡ଼ନ୍ତୁ। ସକାରାତ୍ମକ ଭାବନାକୁ ସାଥିରେ ନେଇ ନିଜ ଲକ୍ଷ୍ୟ ଆଡ଼କୁ ବଢ଼ି ଚାଲନ୍ତୁ।